ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟିତ। ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ। ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର, ପ୍ରଫେସର ଆଲୋକ ଗ୍ରିଫ୍ଟ ସମ୍ମାନିତ। ସାରା ଓଡ଼ିଶା ଆଜି ଓଡ଼ିଆ ଭାଷା ପାଇଁ ଏକାଠି ହୋଇଛି। ସମ୍ମିଳନୀର ପ୍ରସ୍ତାବ ଅନୁଯାୟୀ ସ୍ୱତନ୍ତ୍ର ଭାଷାନୀତି ପ୍ରସ୍ତୁତ ହେବ। ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେଲା ଓଡ଼ିଆ ଭାଷାର ମହାକୁମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ଜନତା ମଇଦାନଠାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ କରିଛନ୍ତି। ସମ୍ମିଳନୀରେ ଓ ସାରା ରାଜ୍ୟରେ ଏବଂ ଦେଶ ବିଦେଶରେ ଥିବା ସବୁ ଓଡ଼ିଆ ଆଜି ଏକ ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରି ଓଡ଼ିଆ ଭାଷାର ଏହି ମହୋତ୍ସବରେ ସାମିଲ ହୋଇଥିଲେ। ବିଶିଷ୍ଟ ଭାଷାବିତ୍ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଓଡ଼ିଆ ଭାଷାର ବିକାଶ ଉଦ୍ଦେଶ୍ୟରେ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ପୁରସ୍କାର ସ୍ୱରୂପ ତାଙ୍କୁ ମାନପତ୍ର ଓ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଦୁଇ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା ପଦ୍ମବିଭୂଷଣ ଡକ୍ଟର ସୀତାକାନ୍ତ ମହାପାତ୍ର, ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ଏବଂ ପ୍ରଫେସର ଆଲୋକ ଗ୍ରିଫ୍ଟଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏହି ସମ୍ମିଳନୀରେ ଯାହା ପ୍ରସ୍ତାବ ଆସିବ ରାଜ୍ୟ ସରକାର ତାକୁ ଗ୍ରହଣ କରି ଏକ ସ୍ୱତନ୍ତ୍ର ଭାଷାନୀତି ପ୍ରସ୍ତୁତ କରିବେ। ଓଡ଼ିଆ ଜାତିର ଭବିଷ୍ୟତ ବିକାଶ ରାସ୍ତାକୁ ଏହା ପ୍ରଶସ୍ତ କରିବ ବୋଲି ମତ ଦେଇ ଓଡ଼ିଆ ଜାତିର ଓ ଓଡ଼ିଆ ଭାଷାର ଭବିଷ୍ୟତ ଉଜ୍ଜଳ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ବିଶ୍ୱାସ ପ୍ରକଟ କରିଥିଲେ। ସମ୍ମିଳନୀରେ ଆମେ ଆମ ଭାଷାର ଇତିହାସ ଜାଣିବା, ବର୍ତ୍ତମାନକୁ ଦେଖିବା ଓ ଭବିଷ୍ୟତ ପାଇଁ ରାସ୍ତା ତିଆରି କରିବା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆମେ ଓଡ଼ିଆ, ଓଡ଼ିଆ ଆମ ଭାଷା, ଆମ ପରିଚୟ। ଭାଷା ଗୋଟିଏ ଜାତିର ମୁକୁଟ, ଏକତାର ମହାନ ମନ୍ତ୍ର। ମହାମନ୍ତ୍ର ହେଉଛି ଭାଷା। ଆଜି ଆମ ଜାତି ପାଇଁ, ଆମ ଭାଷା ପାଇଁ ଗୌରବର ଦିନ ଆରମ୍ଭ ହୋଇଛି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏହି ଅବସରରେ ଆଦି କବି ସାରଳା ଦାସଙ୍କୁ ମୋର ପ୍ରଣାମ ଜଣାଉଛି। ଓଡ଼ିଆ ଭାଷାର ଗୌରବୃଦ୍ଧି କରିଥିବା ସବୁ ଲେଖକ ଓ କବିମାନଙ୍କୁ ମୋର ସମ୍ମାନ ଜଣାଉଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ୍ କହିଥିଲେ ଯେ ଆଜି ଆମ ସମସ୍ତଙ୍କ ପାଇଁ ଏହି ସମ୍ମିଳନୀ ହେଉଛି ଏକ ଭାଷାର ପର୍ବ ଓ ଉତ୍ସବ। ଆଜି ଓଡ଼ିଶାରେ ରୂପାନ୍ତର ପ୍ରକ୍ରିୟା ଜାରି ହେଉଛି। ରୂପାନ୍ତର ପ୍ରକ୍ରିୟାରେ ଭାଷାର ବହୁତ ବଡ଼ ଭୂମିକା ରହିଛି। ସେଥିପାଇଁ ଆମ ଭାଷାର ଗୌରବ ବୃଦ୍ଧି ଓ ଜୟଗାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରିଛନ୍ତି। ଏହି ସମ୍ମିଳନୀର ପ୍ରସଙ୍ଗ ରହିଛି ଭାଷା ହିଁ ଭବିଷ୍ୟତ। ଆଜି ଏହି ସମ୍ମିଳନୀରେ 4ଟି ଦେଶର ଭାଷା ବିଶେଷଜ୍ଞଙ୍କ ସମେତ 100ରୁ ଅଧିକ ବିଦ୍ୱାନ ଏକତ୍ରିତ ହୋଇଛନ୍ତି। ବୈଷୟିକ ଜ୍ଞାନକୌଶଳର ପ୍ରୟୋଗରେ ଆମ ଭାଷାର ଅଭିବୃଦ୍ଧି ପାଇଁ ସେମାନେ ଆମକୁ ଦିଗ୍ଦର୍ଶନ ଦେବେ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଭାଷାର ପର୍ବ, ଏଇଟା ଗୋଟେ ଉତ୍ସବ ଆମ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଏବଂ ଏହି ସମ୍ମିଳନୀର ପ୍ରସଙ୍ଗ ରହିଛି ଭାଷା ହିଁ ଭବିଷ୍ୟତ। ଓଡ଼ିଶାରେ ଯେଉଁ ରୂପାନ୍ତରୀକରଣର ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁ ଲହର ଚାଲିଛି, ସେଇଥିରେ ଭାଷାର ବି ଗୋଟେ ବହୁତ ଅହମ୍ ଭୂମିକା ରହିଛି। ଆଉ ସେଇ ଭୂମିକାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗଟି ଦେଇଛନ୍ତି, ଭାଷା ହିଁ ଭବିଷ୍ୟତ। ଆଜି ଭୁବନେଶ୍ୱରରେ ଏକତ୍ର ହୋଇଛନ୍ତି 4ଟି ଦେଶରୁ ଆସିଥିବା ବିଶେଷଜ୍ଞମାନେ, 100ରୁ ଉର୍ଦ୍ଧ ବକ୍ତାମାନେ, ଦେଶ ବିଦେଶ ଅନ୍ତର୍ଜାତୀୟ ସ୍ତରରେ ଭାଷାଭିତ୍ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଉ ସେମାନେ ଗବେଷଣା କରିବେ, ଆଲୋଚନା କରିବେ
कि आमे आधुनिक जुगरे भाषा को केमिति प्रौद्योगिक विद्या रे उच्च शिक्षा रे एवं वैज्ञानिक शिक्षा रे केमिति भाषार प्रयोग आउरी आमे बढ़ई परिबा। निश्चित आज आम समस्त गोटे सौभाग्य दिन इट इज अ गोल्डन डे एबली गोटे विश्व ओडिया सम्मेलनी हम बोलिक किए कल्पना कर पार्थना आम भी केबे आशा करनथलो आज आम आखि सामने एत बड़ प्रोग्रामा हो जाठ मेन जिनस एक्चुअली 2014 ओडिया भाषा क्लासिकल स्टेटस पाइबाटा गोटे इम्पोर्टेन्ट माइलस्टोन तापरे से गोटे विश्व ओडिया सम्मेलनी करवाटा टू भुवनेश्वर कैपिटल ऑफ ओडिशा रे करवाटा वेरी इम्पोर्टेन्ट से आपने देखिथे एटा 16 टॉपिक्स अस स्पेशल टॉपिक गोटे जगन्नाथ कॉन्शियसनेस ऊपर अच्छे समस्त को बाची बाची दिन रात्रि हमर ग्रुप ऑल दि एकेडमिशियन समस्त संगे कथबार्ता करसिकी ओपिनियन से गवेषक मान समस्त आम बाचिक आनलु से विभिन्न इंटरनेशनल नेशनल लेवल रुंतु अधिक इम्पोर्टेन्ट इज ए म्यूजियम आपने निजे जा देखिए ये म्यूजियम टाइम क्यूरेट होशार गोटे जर्णी मोर ओडा आमर मॉडर्निटी आमर एनसीएंट आमर एनसीएंट भी अच्छी और मॉडर्न भी अच्छी आमर इतिहास अच्छी दौली और खातिगुंपा इनस्क्रिप्शन सबुठ आरंभ हो बहुत बड़ लंबा हिस्ट्री अच्छी तापर मिडिवल टाइम रे हम तो जगन्नाथ मंदिर कोणार्क मंदिर सब अच्छी वर्तमान भी आम गोटे नुआ जुगरे एक्चुअली डिजिटल एज रे भी आम काम कर मॉडर्न और मिडिवल और एनसीएंट ये सब तीन टा गोटी लाइन रे मिसिबा गोटे क्यूरेट हो जाए म्यूजियम टा आपने निजे जा देखिए जे प्रत्येक जिनसा सब आलोचना करी समस्त दिन रात्रि काटिले एटा हो जाए वर्तमान आप पचारे फ्यूचर पर कौन हम निश्चित दरकार फ्यूचर डिजिटल आम फिल कर लाइक करसलैक् कर फ्यूचर हम ओरल टू टेक्स्ट हम पाने कंप्यूटर काम करेंगे मोबाइल काम करेंगे से मोबाइल कहे से गोटे लैंग्वेज फ्यूचर रेडी हबार अच्छे से मशीन लैंग्वेज आर्टिफिशियल इंटेलिजेंस और स्टैंडर्डाइजेशन ऑफ द स्क्रिप्ट सब दिगरे काम करिबार अच्छे से आलोचना से खाली पुराना कथा कह ना एट द सेम टाइम वी विल आल्सो प्लान फॉर द फ्यूचर एटा बहुत लोक मानकर बहुत खुशी आसको भी देखा बहुत खुशी लगे बहुत धन्यवाद। भुवनेश्वर कैमरा पर्सन ऋषिकेश हरप्रसाद विश्वई रिपोर्ट।